ନମସ୍କାର ଦର୍ଶକ ବନ୍ଧୁ ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ ଆଜିର ଏହି ଭିଡ଼ିଓରେ ଜାଣିବା ଶୁକ୍ର ଗ୍ରହ ବିଷୟରେ ଶୁକ୍ର ଗ୍ରହ ବିଷୟରେ ସବୁଠୁ ବେଶୀ ଫେକ୍ ଷ୍ଟୋରି ଫେକ୍ କନସେପ୍ଟ ୟୁଟ୍ୟୁବରେ ଅଛି ମୁଁ ବୈଦିକ ମାର୍ଗରେ କୁଣ୍ଡଳୀ ଦେଖି ଶିଖିନି ତାନ୍ତ୍ରିକ ମାର୍ଗରେ ଜାତକ ଦେଖେ ଶୁକ୍ର ଗ୍ରହମାନଙ୍କ ଭିତରେ ଦ୍ୱିତୀୟ ଗୁରୁ ସନ୍ତାନ ସୁଖର କାରକ ଗ୍ରହ ହେଉଛନ୍ତି ଶୁକ୍ର ଆଉ ଜ୍ଞାନ କଳାର କାରକ ଗ୍ରହ ବି ଅଦ୍ୱିତୀୟ ଜ୍ଞାନ ଦେଲା ବାଲା ଗ୍ରହ কেবল আবল শুক্র চেহে উপরে আকর্ষণ দেলা বালা গ্রহ কেবল শুক্র উত্তম পত্নী অর্থাৎ এমি পত্নী যনর ভাবক সুমধুর বাণী কন তোষি পুথব এভি পত্নী যদি কোণী পুরুষ মিলি যায় তবে জাঁবে তার কুন্ডলীরা শুক্র অত্যন্ত বড়বান সেই কুহায় পত্নী মন ও রমাম দেহি মন ও ଏଇ ଯେଉଁ ଶ୍ଳୋକଟା ଆପଣ ଶୁଣୁଛନ୍ତି ଏ ଶ୍ଳୋକର ଗୋଟିଏ ବହୁତ ଡିପ୍ ମିନିଙ୍ଗ୍ ଅଛି ଅର୍ଥାତ୍ ହେ ଦେବୀ ହେ ଜଗତ ଜନନୀ ମୋତେ ଏଭଳି ପତ୍ନୀ ଦିଅ ଯିଏ ମୋ ମନକୁ ଖୁସି କରିପାରୁଥିବ ଯଜ୍ଞ ବେଦୀ ଉପରେ ସହଧର୍ମିଣୀ ବଚନେ ପ୍ରିୟ ବାଧିଣୀ ଭୋଜନେ ପ୍ରିୟ ତୋଷିଣୀ ଶଯାରେ ଶଯ୍ୟା ସଙ୍ଗିନୀ ହୋଇପାରୁଥିବ ଏହିଭଳି ପତ୍ନୀ ଦିଅ ଯିଏ ମୋର ସମସ୍ତ ଇଚ୍ଛାକୁ ବାଞ୍ଚା କଳପତରୁ ପରି ପୂର୍ଣ୍ଣ କରି ମୋତେ ତାରିଣୀ ଦୁର୍ଗ ସଂସାର ସାଗରସ୍ୟ କୂଳ ଦୁର୍ଭାବ ଅର୍ଥାତ୍ ମୋତେ ତଥା ମୋ କୂଳକୁ ଏଇ ଭୋଗସାଗରରୁ ତାରିପାରିବ ଇଏ ହେଉଛି ସ୍ତ୍ରୀର ମହତ୍ଵ ଏଣୁ ସୁପତ୍ନୀ ସୁଖ କେବଳ ଶୁକ୍ର ପ୍ରଦାନ କରିପାରନ୍ତି ଚେହେରା ଉପରେ ଏତେ ତେଜ ଯେ ବିପରୀତ ଲିଙ୍ଗୀ ଆକର୍ଷିତ ନ ହୋଇ ରହିପାରନ୍ତିନି ଏଭଳି ଆକର୍ଷଣ କେବଳ ଶୁକ୍ରଦେବ ହିଁ ଦେଇପାରନ୍ତି ଅଭିନୟ କଳା କ୍ଷେତ୍ରରେ ଅପୂର୍ବ ଯଶ ପ୍ରଦାନ କଲା ବାଲା ଗ୍ରହ କେବଳ ଜଣେ ସେ ହେଉଛନ୍ତି ଶୁକ୍ର ଦେଖିଥିବେ ଅନେକ ଅଭିନେତା କିମ୍ବା ଅଭିନେତ୍ରୀ ଆତ୍ମହତ୍ୟା କରିଦିଅନ୍ତି ତାର କାରଣ କ'ଣ ଯେବେ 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 ଶୁକ୍ର ପୀଡ଼ିତ ହେଇଯିବେ କିମ୍ବା ନିଚ ହେଇଯିବେ ବ୍ୟକ୍ତି ଅସଫଳତାକୁ ସହ୍ୟ ନ କରିପାରି ଆତ୍ମହତ୍ୟା କରେ ଯେବେ ରାହୁ ସହ ଶୁକ୍ର ଆସିଯାଆନ୍ତି ଅଭିନୟ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବନି ଶୁକ୍ରଚନ୍ଦ୍ର ଏକାଠି ଥିଲେ ଏକାଧିକ ପ୍ରେମ ସମ୍ବନ୍ଧ ଗଠିତ ହୁଏ ଶୁକ୍ର ଆଖି ଚେହେରା ବାଣୀ ଆଉ କଣ୍ଠରେ ରୁହନ୍ତି ଆଜି ସେଇ ଘଟଣା ଉଜାଗର କରୁଛି ଯାହାକୁ କେବେ କସ୍ମିନ୍ କାଳେ ଆପଣ ଶୁଣିନଥିବେ ଆଜି ସେଇ ସେଇ ଘଟଣା ଉଜାଗର କରୁଛି ଯାହାକୁ କେବେ କସ୍ମିନ୍ କାଳେ ଆପଣ ଶୁଣୁନଥିବେ କି ଜାଣିନଥିବେ ମନେ ରଖିଥିବେ ଶୁକ୍ର ଯେବେ ବୁଧଙ୍କ ସହ ଦୁତି ହୋଇଯିବେ କର୍ମ ଘରେ ଅର୍ଥାତ୍ ଦଶମ ଘରେ ଆସିଯିବେ সেভই ব্যক্তি সেয়ার মার্কেট রু ধুম পয়সা ছাপে সন্তান সুখর কারক গ্রহ শুক্র সন্তান বলি আজিকালিকা যে মুরে পানছেপ কলর করি শহ ট লোফর পচাশ টঙ্কা চশমা পিহিক নলী গোড়ে কলা সূতা বাঁধিক ছপরি কি বুলুকৃত রাস্তাঘাটের নিজ বাপা মা বংশ আভিজাতীয় না তলে পকাই তাপরে চড়ি রোলর চড়াই মাটি মিশিয়ে দেভা ন তে କେମିତିଆ ସନ୍ତାନ ଏଭଳି ସନ୍ତାନ ଯିଏ ଆଜ୍ଞାକାରୀ ପରୋପକାରୀ ବଂଶ ଯଶ ବୃଦ୍ଧିକାରୀ ମହାଯଶସ୍ୱୀ ସନ୍ତାନ ଦେଲା ବାଲା ଗ୍ରହ କେବଳ ଶୁକ୍ର ଶାସ୍ତ୍ରରେ ଶୁକ୍ରଙ୍କୁ ଲକ୍ଷ୍ମୀ କୁହାଯାଇଛି ଲକ୍ଷ୍ମୀଙ୍କୁ କଣ୍ଟ୍ରୋଲ ନ କରିପାରିଲେ ଲକ୍ଷ୍ମୀ ବିନାଶ କରିଦିଅନ୍ତି ବିନାଶନି ଶକ୍ତି ହୋଇକରି ବିଧ୍ଵଂସ କରିଦିଅନ୍ତି କେମିତି ମାତା ଲକ୍ଷ୍ମୀ ବିଧ୍ବଂସର ତିନୋଟି ରାସ୍ତା ଆପଣାନ୍ତି গোটেই হ'ল জুা অলটি হ'ল মধুৰা তৃতি হ'ল বেছিয়া যে পুৰুষ কি নাৰী তিনিটি জিনিছ সৈতে জড়িত হৈগলা জানিব তাৰ পতন আৰ পতন এমি সেমি নুহে বহুত ভয়ংকৰ বিধ্বংসকৰ পতন শুক্ৰ কেমি লক্ষ্মীয যোগ বনাই দিয়া কওঁ শুনো গোটেই কথা মন ৰখিব জন্মকুণ্ডলীৰ এইটা হগ্ন ঘৰ এটা দ্বিতীয় এটা তৃতীয় এটা চতুর্থ এটা পঞ্চম এটা ষষ্ঠ এটা সপ্তম এটা অষ্টম এটা নবম এটা দশম এটা একাদশ এটা দ্বাদশ এটা হল লগ্ন ঘর শুক্র যে প্রথম ঘর অর্থাৎ লগ্ন ঘরে বসা সেতির চেহে অদ্বিতীয় আকর্ষক বনাই দি চেহরা অত্যধিক সুন্দর হয়ে যায় আদি শুক্র মঙ্গল দ্বিতীয় প্রথম ঘরে বসি যাতে কিংবা মঙ্গলকর দৃষ্টি প্রথম ঘর শুক্র উপরে যায় তেমন ব্যক্তিকে ধৈর্য লক্ষ্মী প্রাপ্ত হুয়ে ଏଭଳି ଲୋକ ବହୁତ ଅଧିକ ଧୈର୍ଯ୍ୟବାନ ହୁଅନ୍ତି ଏଭଳି ଲୋକଙ୍କ ପାଖରେ ଅଚଳ ସମ୍ପତ୍ତି ଘୁଡ଼ାଏ ଥାଏ ଏମାନଙ୍କ ପୂର୍ବପୁରୁଷ ଖୁବ୍ ବେଶୀ ଅଚଳାଚଳ ସମ୍ପତ୍ତି ଛାଡ଼ି ଦେଇକରି ଯାଇଥାନ୍ତି ଆଉ ଏମାନେ ତାକୁ ଉପଭୋଗ କରନ୍ତି ସେକେଣ୍ଡ ଏଇଟା ହେଉଛି ସେକେଣ୍ଡ ଘର ଧନ ସମ୍ପତ୍ତି ଆଉ ମାତାଙ୍କର ଘର ଶୁକ୍ର ଯେବେ ଦ୍ୱିତୀୟ ଘରେ ବସନ୍ତି ସେତେବେଳେ ବ୍ୟକ୍ତିକୁ ଆକସ୍ମିକ ଧନ ଖୁବ୍ ଅଧିକ ପ୍ରାପ୍ତ ହୁଏ ଶ୍ୱଶୁର ଘର ସମ୍ପତ୍ତି ପ୍ରାପ୍ତ ହୁଏ ବିବାହରେ ଯୌତୁକ ପ୍ରାପ୍ତ ହୁଏ দেখবে যৌ পুরুষ কু যৌতুকরে ধন সম্পত্তি মিলিব তেমন জাঁবে তার অষ্টম ঘর আকটিভেট হয়েকি অ্যেক্স হচ্ছে তৃতীয় ঘর এইটা ভাই ভৌণী ঘর যা কোটি শুক্র যে তৃতীয় ঘরে বসা সেতু ম্যানেজমেন্ট গুণ বহু ভাল প্রদান করতে আদি বুধ শুক্র একাঠি হয়েকি বসিগলে নচেত বুধক দৃষ্টি তৃতীয় শুক্র উপরে তে বিদ্যালমী যোগ সৃষ্টি কৰি দিয়ে এইভ বহুত ডিগ্ৰী হাসল কৰ লোক বহু শাস্ত্ৰৰে পাণ্ডিত্য অৰ্জন কৰাৰ আনিব কাম কৰয় ভাষণ দেখিব কলাৰে ধুৰন্ধৰ হোৱে এই এই ভৰিয়া লোক ইয়ে হ'ল চতুৰ্থ ঘৰ অৰ্থাৎ পৰিবাৰৰ ঘৰ এইটা এই হ'ল চতুৰ্থ ঘৰ পৰিবাৰ ঘৰ শুক্র যে চতুর্থ ঘরে বসা সৌভাগ্যশাড়ী করে দিকে এভি শুক্র উপরে যদি চন্দ্রকর দৃষ্টি পড়িযায় কিংবা চন্দ্র এভাবে শুক্র একাঠি হয়েকি চতুর্থ ঘরে বসা তে এভই লোক উপরে সৌভাগ্য লক্ষ্মী সুনা কলস ঢালি দিকে যা ধান্যক্ষ্মী যোগ কুযায় অর্থাৎ এমান পাখক খাদ্য শস্য ভরপুর মাত্রায় আসব লাগে এমনে যে পরিস্থিতি যা খাইব ইচ্ছা করবে তাকে আসি সে ভোজন পঁচি যায় এই স্বভাৱত অত্যাধিক ভোজন প্ৰিয় হুঁহি দুনিয়া ভাষি যাব চলিব কিন্তু এই মানে ভোজনো ছি ৰপাৰিব নাই এইভৰীয়া লোক যদি অন্নপূৰ্ণাধনা কৰা অক্ষয়পাত্ৰ সাধনা কৰ ভাল ফলিত হে নেক্সট ই হ'ল পঞ্চম ঘৰ বিদ্যা আৰু সন্তানৰ ঘৰ শুক্ৰ যেব পঞ্চম ঘৰে বসন্ত সেইবাবে ব্যক্তি সংগীত ব্যৱসায় জ্ঞান বিজ্ঞান সম্বন্ধীয় জ্ঞান অৰ্জন কৰিবলৈ ৰুচি ৰখে এভি লোকর প্রথম সন্তান ঝিও হুয়ে আন্তান হওয়ার ক্ষণে তুরন্ত ভাগ্যদয় হয়ে যায় যে এটা হলো চতুর্থ ঘর যে চতুর্থ ঘরে সূর্য থে পঞ্চম ঘরে শুক্র থে কিংবা শুক্র সূর্য একত্র পঞ্চম ঘরে থে কিংবা এটি একাদশ ঘরে যদি সূর্য থাকবে তাঁকর দৃষ্টিটা এটি পড়ুথব পঞ্চম ঘরে শুক্র বসি এভা ক্ষেত্রে বিজয় লক্ষ্মী যোগ সৃষ্টি হুয়ে এভি লোক যুয়ে যা কী যেমি শত্রু এমন পথে লাগতু না কিন্তি বিজয় এমান ভাগ্যের হি লেখা হই গোটে পটে লক্ষ শত্রু অন্য অন্যপটে একুটিয়া শুক্র পঞ্চম বালা ঠিয়া হয়ে থব ভাগ্য এমনকর এমি সাথ দেব যে লক্ষ লক্ষ হারবে আবেন এভি লোকর হাত বিজয়শ্রী অর্থাৎ বিজয় লক্ষ্মী ধরিক চালাতে নেক্সট হ'ল ষষ্ঠ ঘৰ ইয়ে হ'ল ষষ্ঠ ৰোগ ঋণ আখৰ ঘৰ শুক্ৰ যে ষষ্ঠ ঘৰ বসন্ত সেইবাবে ব্যক্তি শিৰা প্ৰশীৰা ৰোগৰে পীড়িত হু নৰ্ভ চিষ্টম ডামেজ হৈ যায় গুপ্ত ৰোগ হু যৌনা সম্বন্ধীয় ৰোগৰে পীড়িত হু বাণী মুখ সম্বন্ধীয় নেত্ৰ সম্বন্ধীয় ৰোগে ব্যক্তি পীড়িত হু ঋণ ভাৰ তলে জীৱন ব্যতীত কৈ আপোনাৰ লোক ঠাৰ ধায় সি যাওঁ বিশ্বাস কৰা দব তেণিকি সি যেতিয়া নিজৰ হৈ থাকো না কেইকি কিন্তু ষষ্ঠৰে ঠাই শুক্ৰ লোকক ভাল সাধুসন্থ বনাই পাৰে এইটো হ'ল গোটেই ভাল গুণ ব্যক্তি ভাল সাধুসন্থ হু ইম ঘৰ বিবাহ আীৱনসাথীৰ ঘৰ শুক্ৰ যেবে সপ্তম ঘৰে বস্তু শীঘ্ৰ বিবাহ কৰি দিয়া ଅଧିକାଂଶ ଦେଖାଯାଏ ଯେ ଏଭଳି ଲୋକଙ୍କର ପ୍ରେମ ବିବାହ ହୁଏ ଉଚ୍ଚ କୂଳରେ ବିବାହ ହୁଏ ପତ୍ନୀ ସୁଖ ଭରପୁର ମାତ୍ରାରେ ମିଳେ କିନ୍ତୁ ଏଭଳି ଲୋକ ନିଜ ପାର୍ଟନର୍ ପ୍ରତି ଅଧିକ ଆଡ଼ିକଟେଡ଼ ହୋଇଯାଆନ୍ତି ଇଏ ହେଉଛି ଅଷ୍ଟମ ଘର ରହସ୍ୟ ଆଉ ମୃତ୍ୟୁର ଘର ଅଷ୍ଟମ ଘରେ ଯେବେ ଶୁକ୍ର ବସନ୍ତି ସେତେବେଳେ ବ୍ୟକ୍ତିକୁ ମାତାଙ୍କ ପକ୍ଷରୁ ସହଯୋଗ ପ୍ରାପ୍ତ ହୁଏ ଧନ ସଞ୍ଚୟ କରିବାକୁ ଚାହିଁଲେ ବି ଦେଖେଇକିରି ରଖିପାରେନି କିନ୍ତୁ ଗୁପ୍ତଧନ କିମ୍ବା କଳା ବଜାରୀ କରି ଗୁମରାହ କରି ଧନ ସଞ୍ଚୟ କରିବାରେ ଧୁରନ୍ତର ହୁଏ ବ୍ୟକ୍ତି ନିଜେ ଧନ ଅର୍ଜନ କରିକିରି ମାତା ଶ୍ୱଶୁର କିମ୍ବା ମାମୁଁ ଘରକୁ ପଠାଇ ଦିଏ ଏଭଳି ଶୁକ୍ର ଉପରେ ଯଦି ରାହୁ କିମ୍ବା କେତୁଙ୍କର ଦୃଷ୍ଟି ପଡ଼ିଯାଏ ତେବେ ଗଜଲକ୍ଷ୍ମୀ ଯୋଗ ସୃଷ୍ଟି କରିଦିଅନ୍ତି ଅର୍ଥାତ୍ ଏଭଳି ଲୋକଙ୍କୁ ବାହନ ସୁଖ ଭରପୁର ମାତ୍ରାରେ ପ୍ରାପ୍ତ ହୁଏ ଏମାନେ ତାଙ୍କ ଜୀବନରେ ଏକାଧିକ ଯାନବାହାନ କିଣନ୍ତି ଇଏ ହେଲା ନବମ ଘର ଅର୍ଥାତ୍ ଭାଗ୍ୟ ଘର ବା ପିତାଙ୍କ ଘର ଶୁକ୍ର ନବମ ଘରେ ରହିଲେ ଭାଗ୍ୟ ବୃଦ୍ଧି କରନ୍ତି ଏଭଳି ଶୁକ୍ରଙ୍କ ଉପରେ ଯଦି ଗୁରୁଙ୍କ ଦୃଷ୍ଟି ପଡ଼ିଯାଏ ତେବେ ସନ୍ତାନ ଲକ୍ଷ୍ମୀ ଯୋଗ ସୃଷ୍ଟି କରନ୍ତି ଏଭଳି ଲୋକ ତାଙ୍କ ଜୀବନରେ ଯେଉଁ ସନ୍ତାନ ପ୍ରାପ୍ତି କରନ୍ତି ସେମାନେ ଦେଖିବାକୁ ଅତ୍ୟଧିକ ସୁନ୍ଦର ଆଜ୍ଞାକାରୀ ତଥା ପିତୃଭକ୍ତ ହୁଅନ୍ତି ନେକ୍ସଟ ହେଉଛି ଦଶମ ଇଏ ଘର ହେଉଛି ଦଶମ ଘର କର୍ମ ରୋଜଗାର ଆଉ ମେହନତର ଘର ଶୁକ୍ର ଯେବେ ଦଶମ ଘରେ ବସନ୍ତି ସେତେବେଳେ ବ୍ୟକ୍ତିକୁ ସମସ୍ତ ସୁଖ ପ୍ରାପ୍ତି କରାନ୍ତି ଯଦି ଏଭଳି ଶୁକ୍ର ଉପରେ ପଞ୍ଚମେଶ ଶନିଙ୍କର ଦୃଷ୍ଟି ପଡ଼େ ତେବେ ସେଭଳି କ୍ଷେତ୍ରରେ ବ୍ୟକ୍ତିର କୁଣ୍ଡଳୀରେ ଆଦି ଲକ୍ଷ୍ମୀ ଯୋଗ ସୃଷ୍ଟି ହୁଏ ଏଭଳି ଲୋକ ତା ଜୀବନରେ ଯାହା ଇଚ୍ଛା କରିବ ସେ ସବୁ ଜିନିଷ ସେ ପ୍ରାପ୍ତ କରିଯିବ ଇଏ ହେଉଛି ଏକାଦଶ ଘର ଲାଭ ପ୍ରାପ୍ତି ଯଶ ଆଉ ବିଜୟର ଘର ଶୁକ୍ର ଯେବେ ଏକାଦଶ ଘରେ ବସିବେ ଧନଲକ୍ଷ୍ମୀ ଯୋଗ ସୃଷ୍ଟି କରନ୍ତି ଏଭଳି ବ୍ୟକ୍ତି ବାଣିଜ୍ୟ ବ୍ୟବସାୟ କରିବା ଦ୍ୱାରା ଖୁବ୍ ଅଧିକ ଧନ ଅର୍ଜନ କରିପାରିବ ଏଭଳି ବ୍ୟକ୍ତି ଜଙ୍ଗଲକୁ ଯାଆନ୍ତୁ ନା କାହିଁକି ତାଙ୍କ ପାଖକୁ ଟଙ୍କା ଯାଇକରି ପହଞ୍ଚିବ ହିଁ ପହଞ୍ଚାଇବ ଇଏ ହେଲା ଦ୍ଵାଦଶ ଘର ଅର୍ଥାତ ଶେଷ ଘର ଖର୍ଚ୍ଚ ମୁଖ୍ୟ ଆଉ ମୁକ୍ତିର ଘର ଦ୍ୱାଦଶ ଶୁକ୍ର ପୀଡ଼ା ଦାୟୀ ବିଦେଶରେ ଭ୍ରମଣ କରାଇବେ ଭ୍ରମଣ ସୁଖ ଦେବେ ସତ କିନ୍ତୁ ধন অর্জনের বারদ্বার শুধি পিণ্ডা হওয়া পড়ি তে আপন মানে জাঁলে শুক্র কুণ্ডলীর কেউ ঘরে রহলে কণ ফল দিকে আশা করছি আপনার এই ভিডিওটি ভাল লাগি যদি ভিডিওটি ভাল লাগিছি এইভাবে ভিডিও দেখা আপনার চ্যানেল ওড়শা তন্ত্রজ্ঞান সবসক্রাইব করানু ধন্যবাদ